ଆପଣ ଯଦି ବାଇଗଣ ଭେଣ୍ଡି ଖାଇ ଖାଇ ବୋର୍ ହେଇଗଲେଣି ତାହେଲେ ଆପଣ ଥରେ ଏମିତି ଦହି ବାଇଗଣ ବେସର ବନେଇକି ଖାଆନ୍ତୁ। ଦେଖିବେ ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଁ ବାଇଗଣ ଭେଣ୍ଡି ତୋଳିକି ଭଲ ଭାବରେ ଧୋଇକି କାଟିକି ନେଇ ଆସିଛି। ଏ ବାରି ବାଇଗଣ ଭେଣ୍ଡି, ବାରି ବାଇଗଣ ଟିକେ ଭଲ ହେଇଥାଏ ବନେଇବା ପାଇଁ ଦହି ବେସରଟା। ଚାଲନ୍ତୁ, ଏଠି ମୁଁ କଡ଼େଇକି ବସେଇ ନେଇଥିଲି, ଗରମ ହେଇଗଲାଣି। ଏଥିରେ ତେଲ ଦେଇଦେବା। ବାଇଗଣ ଭେଣ୍ଡିକି ଆମେ ଏଥିରେ ଦେଇଦେବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ଭଲ ଭାବରେ ମିଶାଇ ଦେଇକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ସେପଟେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ଜିରା, ସୋରିଷ, ଏଟା ବାରି ପିଆଜ ଆଉ ବାରି ରସୁଣ, ଏସବୁକୁ ଆମେ କାଟିକି ପ୍ରସ୍ତୁତ କରିନେବା ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଭଜା ହେଇଗଲା, ଏହାକୁ ସାଇଡ଼୍ କରିବା। ଏଠି ମସଲା ପ୍ରସ୍ତୁତ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଗରମ ହେଇଗଲାଣି, ଏବେ ମସଲାକୁ ଆମେ ଏଥିରେ ଦେଇଦେବା। ମସଲାଟାକୁ ଆମେ କଷି ନେବା। ଯେହେତୁ ଆମେ ବେସର ଦେଇଛେ, ଏଥିରେ ଅଳ୍ପ ସମୟ କଷିବା। ଏଠି ମୁଁ ଗୁଣ୍ଡା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଘରେ ବନେଇଥିବା ମସଲା, ଟମାଟୋ ଏସବୁକୁ ଏଠି ଦେଇଦେଉଛି। ତାପରେ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ମେନ୍ ଜିନିଷ ଦହି ଦେଇଦେବା। ଏଇଟା ଫ୍ରେଶ୍ ଦହି, ଘରେ ବନେଇଥିବା ଦହି, ବେଶୀ ଖଟା ଦହି ନେବେନି। ଦହି ଦେଲା ପରେ କଣ୍ଟିନ୍ୟୁଅସ୍ଲି ଏଟାକୁ ଚଲେଇବେ, ନଚେତ ଛିଡ଼ିଯିବ। ଦହି ମସଲା ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ଆପଣ ଏମିତି ମିଶାଇବେ, ଛାଡ଼ିବେନି। ମଝିରେ ଛାଡ଼ିଦେଲେ ଛିଡ଼ିଆ ହେଇଯିବ ଦହିଟା। ଦେଖନ୍ତୁ ମିଶିଗଲା। ଏବେ ହେଇଗଲା। ଆମେ ଏଥିରେ ବାଇଗଣ ଭେଣ୍ଡି ଯେଉଁ ଭାଜିକି ରଖିଥିଲେ ମସଲାରେ ଦେଇଦେବା। ବେଶୀ ସମୟ ବି କଷିବାନି, ଯେହେତୁ ବାଇଗଣ ଭେଣ୍ଡି ଭଜା ହେଇଯାଇଛି, ସେଥିପାଇଁ ଅଳ୍ପ ସମୟ ଆମେ ମିଶାଇବା। ବେଶୀ ସମୟ ମିଶାଇଲେ ବାଇଗଣ ଭେଣ୍ଡି ଫିଟିଯିବ। ବାସ୍ ଏତିକି ସମୟ। ତାପରେ ଆମେ ପାଣି ଦେଇଦେବା। ଆପଣ ଗରମ ପାଣି ସବୁବେଳେ ତରକାରୀରେ ଦେବେ। ଅଳ୍ପ ପାଣି ବି ଦେବା, ବେଶୀ ପାଣି ଦେବାନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଏବେ ହେଇଗଲା। ମୁଁ ଏଥିରେ ଗରମ ମସଲା ଦେଇକି ଓହ୍ଲେଇ ନେବା ଆଉ ଗରମ ଗରମ ସର୍ଭ କରିନେବା। ତା ସହିତ ପୋଟଳ କଷା, ବାଇଗଣ ସେକା, ସନ୍ତୁଳା। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।